हेलो हाय नमस्कार आज हमर मिस्टर पिचिकाना चैनल रो वीडियो शूट होची आ आसंतु आमे देखिवा केमिति शूट हो हमर एठी बबलू भयंकर मेकअप चल दिले रकम मेसेज दो ए हां छोड़ दियो या पर मेसेज ला ये जो ओटे डायलॉग हेलो ए यकर पका की बाउंसर पका छक्का मारी बाटा पक्का मोना केम्पा I'm fighting inside ପାନାଙ୍କୁ କିଛି ପଚାରିବା ତାଙ୍କର କିଛି ଅନୁଭୂତି କୁହନ୍ତୁ ନିଷ୍କଞ୍ଚନ ଘଞ୍ଚ ଜଙ୍ଗଲକୁ ଡାକିବାର କାରଣ ବୁଝିପାରେ କି ଏଇ କେମିତି କୋଚ ଦଉଛନ୍ତି ଆମ ରାକେଶ ଭାଇ ଦେଖନ୍ତୁ ସୁଟିଂ ଆମର ଚାଲିଛି ଆସନ୍ତୁ ଦେଖିବା କିଛି ତାଙ୍କ ପଛରୁ ଅନୁଭୂତି ନେବା ସିଏ ଆମର ମିଷ୍ଟର କ'ଣ କିଛି ଏନା ଚ୍ୟାନେଲ କଣା ହେଇ ତାଙ୍କ ଠାରୁ କ'ଣ ଅନୁଭୂତି ରହିଛି କୁହନ୍ତୁ କ୍ୟାମେରା ଯେଉଁଟା ଚାଲିଛି କିପରି ଆରମ୍ଭ ହୋଇଥିଲା ସେଇ ପ୍ରେମ କାହାଣୀଟି ଆସନ୍ତୁ ଆମ କଳାକାର ନ୍ୟୁଜ୍ ମାଧ୍ୟମରେ ଜାଣିବା ନମସ୍କାର ମୁଁ ସେ ଆପଣ ମାନଙ୍କ ଖଡ଼ାଖିଆ ରିପୋର୍ଟର କମ୍ପା ମୁଁ ସେଇ କ୍ୟାମେରାମ୍ୟାନ କଣା ବାପା ମୁଁ ଫାଇନାଲି 15 ଦିନ ପରେ ଆମର ସେ ଭିଡିଓଟା ସୁଟ୍ ସରିଛି ଆଜି ପ୍ୟାକଅପ୍ ହେଲା 15 ଦିନ ଲଗେଇଦେଲେ ଆମର ସୁଟ୍ କରିବାକୁ ଆଉ ସରିଲା ତ ଭିଡିଓ କମେଡ଼ି ଭିଡିଓଟା ମିଷ୍ଟର ଫିଜିକାନା ଚ୍ୟାନେଲରେ ବହୁତ ଦିନ ବହୁତ ଜଲ୍ଦି ପଳେଇ ଆସିବ ଆଉ ଲିଙ୍କ ତଳେ ଅଛି ମିଷ୍ଟର ଫିଜିକାନା ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିଦେବେ ବ୍ଲଗ୍ଟା ଏଠି ଏଣ୍ଡ କରିବା ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଜୟ ଜଗନ୍ନାଥ ବାଏ।